ତୁ ପଚାରୁନୁ ତୁ ନିଜେ ଧଇଲା ବେଳେ ଦେଖା ହଉନି ଦେଖା ହଉଛି ନିଜେ ଧଇଲା ମାମୁଁ ଡାକିଲେ ଦେଖ ଦୋକାନରେ କେତେ ଜିନିଷ ଅଛି ଦେଖ ଦୋକାନରେ ଆଜି ଆସିଛି ଦେଖେ ଆଜି ଆଇଛି ହଁ ଏଇଟା କିଏ ନବ ତୁ ନବୁ ଏମିତି ନଉଛୁ ହଁ କିଏ ଖାଇବ ଏରା କିଏ ଖାଇବ ମାନେ ଆଜି ଆଇଛି ଦେଖେଇ ଏରା କିଏ ଖାଇବ ଆଜି ଏରା କିଏ ଖାଇବ କହନି କିଏ ଖାଇବ ବିଣ୍ଡି ଖାଇବ ବିଣ୍ଡି ତୁ ତୋ ମୁହଁଟା ଦେଖା ହେଲେ ସିନା ତତେ ଦେଖିବ ସେ ଏମିତି ଥୋଇ ଦେଇକି କଥା ହବ ଏଇଠି ଥୋଇଦବୁ ଦେଖେ ଅମୁଲ ଖେଳନା ବାହାରିଛି ଏମିତିରେ ରଖିଦବ ବସି ଦେଖି ହଁ ମାମ କରୁଛି ଇଏ କିଏ ବାବୁ ବାବୁ ହଁ ବାବୁ ମାମୁଁ ଡାକିଲେ ମାମୁଁ ଏତେ ଅଛି ଏତେ ହଁ ଏତେ ଅଛି ଏତେ କିଏ ଖାଇବ ଆରେ କିଏ ଖାଇବ କହନି କିଏ ଖାଇବ କିଏ ତୁ ଖାଇବୁ ନା ଫୋନ ରଖା ହବ ତୁ ନିଜେ ଧଇଲା ବେଳେ ଦେଖା ହଉଛି ନା କି କଣ ହେଲା କିଛି ଦବ ନାଇଁ ନା ତତେ କିଛି ଦିଆହବନି ବନ୍ଦ କର କାନ୍ଦ ବନ୍ଦ କର ହଉ କାନ୍ଦ ଦିଆହବ ତତେ ଏମିତି ତ ଦେଖା ହବ ଏମିତି ରଖିଦେବାକୁ କହିମି ରଖିଦବ ନା ହଇ ବାପ ରଖିଦବ ନା ଦେଖିବୁ ଦେଖିବୁ ମୁଁ ଦେଖି ହଉଛି ଏମିତି ଧରନ୍ତି ଛାଡ ଦେଖ ସବୁ ଜିନିଷ ଏଇ ପଛ ପଟେ କେତେ ଜିନିଷ ଅଛି ଦେଖ ଦେଖିଲୁ କିଏ ଖାଇବ କହନି ଏଟା କିଏ ଖାଇବ ଏମିତି ହେଲେ ଦେଖିବୁ ପୁଣି ରଖିଦବ ଚଗଲା ହେଲେ ରଖିଦବ ଏଇଟା ଖାଉଛ ନା ଏଇଟା ନା କଇରା ମୁଁ ଖାଉନି ଏଇଟା ଏଟା କଣ ବିକ୍ରି ହଉଛି ନା ହୁଁ ଏଟା କିଏ ନେଉଛି ବେ ବଢିଆ ପଇସା ଦଉଛି ନା ଖାଲି ଖାଉଛି ଆଉ ପଇସା ଦେଇନ ନେଇଯାଇଛି ଦିଟା ହଁ ତ କାଇଁ ଦଉଛି ବାକି ପଇସା ସୁଝିଲାଣି ନା ଆଉ କିଛି ସୁଝିଲା ଆଉ କିଛି ରଖିଛି ଆଉ ଇଏ ଖାଉନି ଏରା ଇଏ ଖାଲି ଛତୁଆ ସେ ଖଟା ଖାଇବ ଖଟା
এই যে খটা দেখবি খটা এই দেখ তো খটা এই যে খটা କିଏ ଖାଇବ ଖଟା? ମୁଁ ଧରିଦେଇଛି এই যে খটা খাওয়া এই খটা মিঠা খটা ଏଇ ତରକାରୀରେ ଦେଖୁଛି ତଡକା କହୁଛି ଆପଣ ତଡକା ଏଇ ରାଉଆ ଏଇ ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ମୁଁ ତାହେଲେ ରଖିଦେଇଛି ଦେଖୁନି ଚଗଲା ହଉଛି ରଖିଦେଇଛି ଚଗଲା ହଉଛି ଦେଖୁନି ରଖିଦେଇଛି এই দেখে জেলি ସବୁ ଖାଇଦେବ ସାଙ୍ଗେ ସାଙ୍ଗେ ତ ଡବଟା ଛାଡ଼ିଦବ এই ଜେଲିରେ ଭଲ ଭଲ କ'ଣ ଆସୁନି ଏଇଟା କ'ଣ ବ୍ୟାନ୍ ହେଇଗଲାଣି କ'ଣ ବାହାରେ ଆଁ এই ଜେଲିର ଖରାପ କଳା କହୁଛନ୍ତି ବା ଥଣ୍ଡା ପିନା ଥଣ୍ଡା ଏଇଠି ସବୁ ଅଛି ଦେଖିଲି ସମ୍ବଲପୁରୀ ଚୁଡ଼ା ଏ ଚକୋଲେଟ୍ ଏଇଟା କିଏ ଖାଇବ? ତତେ କିଛି ଦିଆହବନି କିଛି ଦିଆହବନି ଖାଲି ଦେଖୁଛି ମାନେ କିଏ ଖାଇବ? ତୁ ଖାଇବୁ? ଚାକରା ମାରିଦଉଛି କିଏ ଦବ এই কেক এটা বা କେତେ ଗୋଟେ ବାଲ୍ଟି ଦେଇକି ତୋ ପାଇଁ ରଖିଥିବୁ ବାଲ୍ଟି ଗୋଟେ ନବୁ ହେଲା ଖେଳିବୁ ହେଲା ଗୋଟେ ବାଲ୍ଟି ରଖିଛି ବାହାରି ଥିଲା ବାଲ୍ଟି ଏଇଟା ନେଇକି ଯିବୁ ମାର୍କେଟ ଏଇ ବାଲ୍ଟି ଦେଖ ପାଣି ଆଣିବୁ କୋ ବାଲ୍ଟିଟା ଦବୁ ପାଣି ଆଣିବୁ ଅଛି ହେଲା ଏଇଟା ନବୁ ହେଲା କୋ ପାଣି ଆଣିବି ଏତେ ଠାକୁର ପୂଜା କରିବି ଏଇଟା କିଏ ଖାଇବ ସବୁ? ତୁ ଖାଇବୁ? ଦେଖିବାକୁ କଣ ହଉଛି মেকআপ জিনিস ভাই এটা মেকআপ এই এটা କଣ? এটা କଣ କହନି? লিপস্টিক লিপস্টিক এটা କଣ লিপস্টিক ଇଆଡୁ ସିଆଡୁ ମାରିଦେ ଦେ ରଖିଦେ ସିଆଡୁ ମାରୁଛି ସିଏ ଦେଖ କାଟା କାଟି हेलो देखे जाई चले ठीक है देखे पळेला हेलो पळेला आइला ये देखे लिपस्टिक हेलो आई पळोच आई देखू लिपस्टिक एदा कोन कोनी सेरा देखो भाई हे आई
देखो भाई ए आइला आइला एटा देखा दिए से जाने छी हां एटा देखनी कोन ए कोन कोड लगांदी कोड लगे एडी लगे भाई कोड लगांदी से रखी मु साट भी देलो गले नै आसु साट भी देले पूरी कोड लगांदी कह दे कोड लगांदी छोड़ी दे लिपस्टिक कोड लगांदी सोच रखन ए यो डब्बारे डब्बे ଏଇଟା ଲଗେଇବୁ ଏଇଟା ନା ଏରା ଲଗେଇବନି ଏରା ଲଗାନି ଆଇରା ଜାଣିନି ଆଇବ୍ରୋ ଗୁଡା କାଜଲ ଦେଖ କାଜଲ ଆଇଲାଇନର ଲଗାଉନି କି ଦେଖିବ ବୋଲି ଧୋତି ପଳେଇ ଆସିଛି ହଉ ରଖ ତାହେଲେ ହଁ ରଖିଦଉ ଖାଲି ଦେଖିକି କଣ ମିଳିବ ତୁ ଆସିନା ଖାଇବୁ ହଁ ଆସି ଗଲେ ଖାଇବୁ ରଖିଦବୁ ଆମ ହଁ ରଖିଦେ ଦେଖିଦବୁ ନା କଣ ରାତି ହେଲା ନା ଦେଖେ ନା ଦେଖ ହଉ ରଖୁଛି ହଁ ରଖିଦଉଛି এই চুই দিলা না চুই দিলা এই চুই দে এই তেল তেল কোন লগা এটু বলতো দে এই চুই দে তেল কলে মামু ডবু তেল কত पाउडर केमे लगा दे पाउडर को लगा दे नहीं मोर लगे दे नहीं दाना को देवा दाना को दे देखो तुम हुआ आनी ना तो ना सब जानी तो रखी दो हाँ रखी दो লম্বাটা মেহেন্দি মেহেন্দি না মেহেন্দি মেহেন্দি কোন লাগলো মেহেন্দি लगा दे ना कोड लगे कोड लगे मेहंदी कोड लगा लो काट देला वीडियो कॉल এই কাটছ এই তুই কাটছ এই
itu tuh gili. Cici ada cici. Kalau cici. Saya anu dia bilang kok tunjuk itu tunjuk nak ya tunjuk. Ada mana? Ada lu kena ada. Oh. Ikola lagi. Kali kai. Ira piu na. Kena. Piu no. Ira, magayo na ira. Nakpalisi. Nakpalisi magayo mo no. Nakpalisi magayo mo no. देखे देखना pakai Bu Ipi. ऊपर है ये पूरा अंदर का
Bukan?